ସ୍ପେଶାଲି ଗୋଟେ ଓଡ଼ିଆ ହେଇଥିଲା ଓଡ଼ିଆ ଗୀତ କିଏ ଶୁଣିବ? ଗୋଟେ ଗୀତ ବାହାରିଛି କଣ ଓଡ଼ିଆର ଉଡ଼ି ଉଡ଼ି ବିମାନରେ ଯିବା ଜହ୍ନ ମାମୁକୁ ନେଇ ଆସିବା। ଜହ୍ନ ମାମୁକୁ ତମେ ନେଇ ଆସିବ ଚନ୍ଦ୍ରାନ୍ତରୀ କାହିଁ ମାରିଛି? ପୁଣି ଆଉ ଗୋଟେ ଗୀତ କଣ ବାହାରିଥିଲୁ କଣ ବେଟା ମହୁମାଛି ମାରିଲା। ଯଦି ମହୁମାଛି ମାରିବ ତ ମହୁମାଛି ପାଖକୁ ତମେ ଯାଉଥିଲ କାହିଁକି? ଗାଁଠି କଣ ହଉଥିଲା ମହୁମାଛି ପାଖକୁ ଯାଉଛ? ଆଉ ଗୋଟେ କଣ ସେ ବାହାରିଛି ଇଟିଲି ବାଲି ଦେଖା କର ଦିଟା ଇଟିଲି ତ ତା ଇଟିଲି ତମେ କାହିଁ ଦେଖିବ? ତମେ ଦେଖିବ ଗୀତ ଶୁଣିଛ? ଧୀରେ ଧୀରେ ଆସିଲୁ ସପନରେ ବସିଲୁ। ସପନ କାହିଁ ବସିବ? ଜୋର ଯାଇକି ଗୋଟେ ଚେୟାର ଦେଇଥାନ୍ତା ବସିଥାନ୍ତା ଭାଇ, ସେ ଆରାମସେ ବସିଥାନ୍ତା। ସପନରେ ବସିବ କାହିଁ ତର? ସବୁ ଜାଣିଛି କାହିଁ ଉଡିଆ ଗୀତ ଲଗେଇବା? ଉଡିଆ ଏ ବାଳ ଉଡିଆ ଗୀତ ଉଡିଆ ଗୀତ